ଆଜ୍ଞା, ଯେତେବେଳେ ପାହାଡ଼ ପର୍ବତର କଥା ଉଠେ ଲାଗେ ସବୁ ଆଜ୍ଞା ପ୍ୟୁରିଟି। ସେଇଠିକି ଯିବେ, ହା ସୁନ୍ଦର ହାୱା, ସେଇଠିକି ଯିବେ ସୁନ୍ଦର ଝରଣା, ସେଇଠିକି ଯିବେ ସତରେ ନିଷ୍କପଟ ଆଉ ସୁନ୍ଦର ଆକା ମଣିଷ। ଆଉ ତାଙ୍କେ ଜୀବନଶୈଳୀ କେତେ ସରଳ, ହଁ ଆଉ ସେମାନେ ବି ବହୁତ ସରଳ। ଆପଣମାନେ ଏତେ ଭଲ ଭଲ କଥା ମାତ୍ର ଶୁଣିଲା ପରେ ଆପଣ ବି ଭାବୁଥିବେ ସେମାନଙ୍କର ଜୀବନଶୈଳୀ ତ ଥରେ ଦେଖିବାକୁ ଇଚ୍ଛା। ମୋର ତ ବହୁତ ଇଚ୍ଛା, ମୁଁ ବି ଯାଇଥିଲି। ତାଙ୍କେ କିନ୍ତୁ ଯାଇଥିଲେ ପାଣି ଆଣିବା ପାଇଁ। ମୁଁ ଭାବିଲି ମାତ୍ର ତାଙ୍କେ ପାଣି ପାଇଁ ଯାଇଛନ୍ତି, ନିଶ୍ଚିନ୍ତ ଗୋଟେ ବଡ଼ ନଦୀ କି ବଡ଼ ଝରଣାକୁ ଯାଇଥିବେ। ଆଉ ମୁଁ ନ ରହିପାରି, ପୁରା ଯୋଉ ବଟେ ବଟେ ତାଙ୍କେ ଯାଇଥିଲେ ମୁଁ ବି ସେଇ ବଟେ ବଟେ ଯିବାକୁ ଷ୍ଟାର୍ଟ କଲି। କିନ୍ତୁ ଦେଖିଲା ବେଳକୁ ଏଡ଼େ ମାତ୍ର ନମ୍ବା ନାଇଁନି। ମୁଁ ଭାବିଲି ବୋଧେ କେଉଁଠୁ ଗୋଟେ ମିଠା ପାଣି ଆଉଥିବ, ଆଉ ମୁଁ ବି ତାଙ୍କ ସାଙ୍ଗେ ସାଙ୍ଗେ ଚାଲିଲି। ଆପଣ ବି ଆସୁନାହାନ୍ତି ରେ, ମାତ୍ର ଏତିକି ନମ୍ବର ନାଇନ ଦେଖି ଆପଣମାନେ ଭାବୁଥିବେ କେତେ ଲମ୍ବା ଲାଇନ, କୁଆଡ଼େ ଯାଇଛନ୍ତି? ଯାଉଛନ୍ତି ପାଣି ଆଣିବ, ଆଉନାହାନ୍ତି, ଆସନ୍ତୁ। ଦେଖିଲେ ତ ଆଜ୍ଞା, ଆପଣ ଭାବୁଛନ୍ତି କି ଟ୍ୟୁବୱେଲ? ଓହ, ଏ ଟ୍ୟୁବୱେଲ ବାବୁ କିଏ ଆଇବାର ନାହିଁ କିସ ପାଇଁ ଜାଣିଛନ୍ତି? ଏ ଟୋଟାଲ ଗାଁରେ ମାତ୍ର 2 ଟ୍ୟୁବୱେଲ, ଆଉ ସେ ଟ୍ୟୁବୱେଲକୁ ଯେତେ ଝିକିଲେ ଆକା ପାଣି ମୁନ୍ଦୁଡ଼େ ବାହାରିବନି। ଭଲରେ ଦେଖନ୍ତୁ, ଜାଣିପାରିବେ। ହଁ, ଏବେ ଜାଣିଲେ ତ ଏ ଲୋକମାନେ ଟ୍ୟୁବୱେଲ ପାଖକୁ ଆଉନାହାନ୍ତି। ମୁଁ ବି ଜାଣିଥିଲି, ଖାଲି ଆପଣଙ୍କୁ ଟିକେ ଗିରିଗିରି ମାରିଥିଲି। ଆଉ ଯୋଉଠିକି ନେଇକି ଯିବି, ଆପଣ ପୁରା ଯାଇକି ସେଇଠି ଦେଖିବେ। ବାପୁରେ, ନାନୀ ଭାବୁଛନ୍ତି କି ସିଏ ବାଲି ଘର ଖେଳୁଛନ୍ତି? ନାଇଁ ବା, ପାଣି ସେଇଡୁ ପିଉଛନ୍ତି, ସେଇଡୁ ତାଡ଼ି ତାଡ଼ି ପାଣି ପିଉଛନ୍ତି। ଆଉ ପାଣିର ଅବସ୍ଥା ଦେଖିବେ, ଯୋଉ ପାଣି ସେମାନେ ପିଉଛନ୍ତି। ଆପଣ ତ ଭାବିବେ ହାଣ୍ଡିରେ ତ ପାଣି ନେଇକି ଯାଉଥିବେ, ଚାନ୍ଦିନୀ ଆମକୁ କିନ୍ତି ଦେଖେଇବ। ଆମର ଜଣେ ଭାଇ ନା ବୁଟୁଲରେ ପାଣି ନେଉଛନ୍ତି, ପରା ଦେଖୁନାହାନ୍ତି, ଜାଣିପାରିବେ। ଇଏ ପିଇବା ପାଣି ନା ଆଉ କିସ? ଆଏ, ଆପଣମାନେ ତ ଏଥିରେ ହାତ ବି ରଖିବେନି। ଭାବନ୍ତୁ, ଏ ଲୋକମାନେ ଏ ପାଣି ପିଉଛନ୍ତି। ଦୁଃଖର କଥା ହେଉଛି, ଏମାନଙ୍କ ମୁଣ୍ଡ ଉପରେ ଏତେ ବଡ଼ ବଡ଼ ଖଣିର ଜାଗା ଥାଇକି ବି ଯେଉଁଠି ସରକାର ମନ ଇଚ୍ଛା ଟଙ୍କା ରୋଜଗାର କରନ୍ତି, ମନ ଇଚ୍ଛା ଶୁଳ୍କ ଲଗାନ୍ତି, କିନ୍ତୁ ଯୋଉମାନେ ୟାର ଅସଲି ହକଦାର, ଯୋଉମାନେ ଏହାକୁ ଜଗି ରଖି ଅଛନ୍ତି, ଯୋଉମାନେ ଏହାର ପ୍ରାପ୍ୟ ପାଇବାର ଯୋଗ୍ୟ, ମାତ୍ର ସେମାନେ ପାଉଛନ୍ତି ଖମ୍ବ ଆଳୁ। ଆପଣ କହିବେ ଏବେ କ'ଣ ଖମ୍ବ ଆଳୁ? ଆଜ୍ଞା, କେଉଁଠୁ ଆରମ୍ଭ କରିବି? ହଁ, କେଉଁଠୁ ଆରମ୍ଭ କରିବି? ନା ଏମାନଙ୍କ ପାଖରେ ପିଇବାର ପାଣି ଅଛି, ନା ଏମାନଙ୍କ ପାଖରେ ରାସ୍ତା ଅଛି, ନା ଏମାନଙ୍କ ପାଖରେ ଘରଟେ ଅଛି। ଆଜ୍ଞା, ଘର କଥାରୁ ହେତୁ ପଡ଼ିଲା, ଆଉନାହାନ୍ତି, ଆଉନ୍ତୁ, ମୁଁ ଦେଖଉଛି କି ସୁନ୍ଦର ଶଙ୍ଖ ମଲମଲ ପଥରରେ ଘର ହେଇଛି। ଆଜ୍ଞା, ଏ ଯୋଉ କାଳିଆ ଜରି ଦେଖୁନାହାନ୍ତି, ଇଏ କୋଉ କାଳିଆ ଯୋଜନାର ମିଳିବା? ତାଙ୍କେ କିଣିକି ପକେଇଛନ୍ତି। ଆଉ ବର୍ଷା ପବନ ଏଇ 5 ବାଉଁଶ କାଠିକୁ ଲୋଡ଼ା କି ସିଏ ବଞ୍ଚେଇକି ରଖିବ ତାଙ୍କେ ଘର। ଭାବନ୍ତୁ, ନା ଏମାନଙ୍କ ପାଖରେ ପିଇବା ପାଣି ଅଛି, ନା ରାସ୍ତାର ସୁବିଧା ଅଛି, ନା ଘରର ସୁବିଧା ଅଛି। ଆଉ ତାଠୁ ବଡ଼ କଥା ହେଲା, ଏମାନଙ୍କର ପିଲା ବୋଇଲେ ଯୋଡ଼ାକି ଆମର ଆଗାମୀ ଭବିଷ୍ୟତ, ସେମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଢଙ୍କା ସ୍କୁଲଟେ ବି ଆକା ନାହିଁ। ବଣ ଜଙ୍ଗଲରେ ରହୁଥିବା ମଣିଷକୁ ବୋଧ ହୁଏ ଆମ ସରକାର ବଣ ମଣିଷ ବୋଇଲେ ଭାବି ଦେଇଛନ୍ତି। ହଁ, ଗଛ ପତ୍ରରୁ ଫଳ କାଢ଼ିବେ, ଖାଇବେ, ନାଳି ପାଣି ପିଇକି ବଞ୍ଚିଯିବେ। ନାଇଁ ଆଜ୍ଞା, ଯେମିତି ଆପଣଙ୍କୁ ହେତୁ ପଡ଼ୁଛି, ଲୋଡ଼ା ପଡ଼ୁଛି, ଧାଇଁ ଧାଇଁ ଚାଲିଯାଆନ୍ତି ଯେତେବେଳେ ଆପଣଙ୍କର ଭୋଟର ଟାଇମ୍ ହେଇଯାଏ, ଯେମିତି ତାଙ୍କ ଆଙ୍ଗୁଳି ଆପଣମାନଙ୍କ ପାଇଁ ନିହାତି ଜରୁରୀ ପଡ଼ିଯାଏ, ସେମିତି ତାଙ୍କର ଏଇସବୁ ମୌଳିକ ସୁବିଧା ବି ଜରୁରୀ। ଏତେ ଏତେ ଖଣି ଖାଦାନର ମାନେ ସବୁର ପ୍ରାପ୍ୟ ଯେଉଁମାନଙ୍କୁ ମିଳିବା କଥା ସେମାନଙ୍କୁ ଆଜ୍ଞା ମିଳୁନି। ମିଳୁଛି କ'ଣ କହିଲେ, ପାଣି ଟାଙ୍କି ଆଇଲାଣି, ପାଣି ଉଜାଡ଼ ଦେଇ ଚାଲିଯିବେ। କିସ କହିବି ଆଜ୍ଞା, ନାନୀ କହିଲେଣି, ଶୁଣନ୍ତୁ। ଦୀର୍ଘରୁ ଆମେ ଏଠି ବହି ଆସିଛୁ,
କିନ୍ତୁ ଆମ ନଦୀ ପାଣି ଗୁଡ଼ିଆ ବି ଯାଉଛି, ସେ ନଦୀ ପାଣି ଆମେ ଖାଉଛୁ, କିନ୍ତୁ ଆମେ ସରକାର ଆମକୁ କିଛି ବି ବୁଝୁନାହାନ୍ତି। ଆମେ ତରକାସ ପକାଉଛୁ, ଆମକୁ ଆଜି ନଳକୂଆ ଖଣ୍ଡେ ଦେଇଛନ୍ତି ନା ଆମକୁ ଆଜି ଗୋଟେ ବୋଇରର ଗୋଟେ ଦେଇଛନ୍ତି। ମାଲୋ ତାଙ୍କେ ପାଠ ପଢ଼ି ନାହାନ୍ତି ତ, ତମ ଦରଖାସ୍ତ ତାଙ୍କର ବୁଝା ପଡ଼ୁନଥିବ, ମାତ୍ର ତମେ ଏଡ଼େ ଗୁରେଳ ଛାଡ଼ି କହିଲେ ମାତ୍ର ଶୁଣିବେ, ତାପରେ କହିବେ ସେ କାଲା ହେଇଯାଇଛନ୍ତି, ତମ କଥା ବି ଶୁଣିପାରିବେନି। ତାଙ୍କେ ଏବେ ନା ନିଘୋର ନିଦରେ ଶୋଇଛନ୍ତି, ଯେତେବେଳେ ଭୋଟର ଟାଇମ୍ ଆଇବ ତାଙ୍କେ ଉଠିବେ, ଏବେ ସେତେବେଳେ ଜାଗ୍ରତ ହୋଇକି ପଚାରିବେ, ମାଉସୀ ଲୋ କିଅଣ ଲୋଡ଼ା ତୋର, ରାତାରାତି ତୋ ପାଇଁ ଶଙ୍ଖ ମଲ ମଲ ଘର ବନେଇଦେବି, ରାସ୍ତା ପକ୍କା କରିଦେବି, ତୋ ଦୁଆର ମୁହଁରେ ଟ୍ୟୁବୱେଲ ଖୋଳିଦେବି, ତୋର ପିଲାକୁ ନେଇକି ବୋର୍ଡ ସ୍କୁଲରେ ପାଠ ପଢ଼େଇବି, ଏତା କହିବେ। ଏବେ ଦରଖାସ୍ତ ଫରଖାସ୍ତ କିଛି ଆକା ନାହିଁ, ଆର ଜଣେ ମୂଷା କହିଲେଣି, ଜଡ଼ ହିଁ ଜୀବନ ଆଜ୍ଞା, ପାଣି ନହେଲେ ତ ବଞ୍ଚି ହେବ ନାହିଁ, ତେଣୁକରି ଆମେ ମାନେ ମରୁ କି ବଞ୍ଚୁ କି ଯାହା ହେଲେ ବି ସେଇ ଯେଉଁ ଦୂଷିତ ହେଉ କି ଯାହା ହେଉ ମାନେ ରୋଗ ବାଗ ନାନା ପ୍ରକାର ହେଉଛି, ହେଲେ ବି ସେଇ ପାଣି ଆମେ ପିଇକି ବାଧ୍ୟ ହେଉଛୁ। ସତ କଥା, ଏମାନେ ଆଉ କିସ କରିବେ, ମଣିଷ ବଞ୍ଚିବାକୁ ହେଲେ ତ ପାଣି ମୁନ୍ଦେ ତ ପିଇବ, ଆଉ ଯେଉଁ ପାଣିର ଅବସ୍ଥା, ଓଫୋ, ସେ ଭାଇନାଙ୍କ ହାତ କଥା ବୋଟଲ କଥା ମନେ ପଡ଼ିଲେ ମୋର ପୁରା ହାର୍ଟ ବିଟ୍ ବଢ଼ିଯାଉଛି। ତାଙ୍କେ ପାଣି ପିଇ କେମିତି ବଞ୍ଚିଛନ୍ତି ପ୍ରଭୁ ଜଗନ୍ନାଥ ହିଁ ଜାଣିଛନ୍ତି। ଆହୁରି ମୂଷା କହିଲେଣି, ନେତା ମନ୍ତ୍ରୀ ଆସୁଛନ୍ତି ଆଉ ପ୍ରତିଶ୍ରୁତି ଦେଇଯାଉଛନ୍ତି, ପିଇବା ପାଣିର ଅସୁବିଧା ଆଜି ପର୍ଯ୍ୟନ୍ତ ଟିସ୍କୋ ବୋରୱେଲ ଦେବୀ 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 କହିଲା, ସେ ବି ଦେଇନାହିଁ, ଯେତେ ପ୍ରକାର କହିଲା ମଧ୍ୟ ସେମାନେ ପ୍ରତିଶ୍ରୁତି ଆଉ ଦେଉଛନ୍ତି କିନ୍ତୁ କିଛି କାର୍ଯ୍ୟ କରୁନାହାନ୍ତି। ମୂଷା ସେମାନେ ପ୍ରତିଶ୍ରୁତି ଯେଉଁ ଦେଇନାହାନ୍ତି, ଛାଡ଼ନ୍ତୁ ଆଉ ମୋର କ'ଣ କହିବି, ବୁଝିଯାଆନ୍ତୁ ମନ ଲୋଗରେ ମୋର ଯାହା ଯାଉଛି, ପ୍ରତିଶ୍ରୁତି ଦେଇଛନ୍ତି କ'ଣ ଟ୍ୟୁବୱେଲ ବସେଇବେ ରାସ୍ତା କାଢ଼ିବେ। ନେତା ମନ୍ତ୍ରୀ ଆସୁଛନ୍ତି ଆଉ ପ୍ରତିଶ୍ରୁତି ଦେଇଯାଉଛନ୍ତି, ପିଇବା ପାଣିର ଅସୁବିଧା ଆଜି ପର୍ଯ୍ୟନ୍ତ ଟିସ୍କୋ ବୋରୱେଲ ଦେବୀ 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 କହିଲା, ସେ ବି ଦେଇନାହିଁ, ଯେତେ ପ୍ରକାର କହିଲା ମଧ୍ୟ ସେମାନେ ପ୍ରତିଶ୍ରୁତି ଆଉ ଦେଉଛନ୍ତି କିନ୍ତୁ କିଛି କାର୍ଯ୍ୟ କରୁନାହାନ୍ତି। ଆଜ୍ଞା, ଏଇ ଆଦିବାସୀମାନଙ୍କର ମୁଣ୍ଡରେ ଏକା କୋଟି କୋଟି ଟଙ୍କାର ଖଣି, କିନ୍ତୁ ସେମାନେ ୟାର ଟଙ୍କାଟାର ବି ସୁବିଧାଟେ ପାଆନ୍ତି ନାହିଁ। ଆଜ୍ଞା, ମାତ୍ର ସବୁ ବର୍ଷ ଯେତେ ଯାକ ନେତା ମନ୍ତ୍ରୀ ଥିବେ ତାଙ୍କର ସବୁ ଯାକର ସମ୍ପତ୍ତି ଡେଭଲପ୍ କରିଥିବ, ନିଷ୍ଠ ଚେଞ୍ଜ ହେବ, ହେଲେ ଏମାନଙ୍କର ଭାଗ୍ୟ ସେଇ ପଥର ତଳେ କେବେ ଚେଞ୍ଜ ହେବ? ଆଶା କରୁଛି ଚେଞ୍ଜ ହେଇଯାଉ। ୱେଲ୍, ଯଦି ଏମିତି କିଛି କଥା ଅଛି ଆପଣମାନଙ୍କ ପାଖରେ ତାହେଲେ ଫଟାଫଟ ଫୋନ୍ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ, ପଠେଇ ଦିଅନ୍ତୁ ମୋ ନମ୍ବରରେ, ନମ୍ବର ହେତୁ ଅଛି ନା, ଦେଖନ୍ତୁ 8093954141 ପକ୍କା ପଠେଇବେ। ସେପର୍ଯ୍ୟନ୍ତ ନିଜେ ହସିକି ଥିବେ, ଅନ୍ୟକୁ ହସାଉଥିବେ, ଆଉ ସମସ୍ତଙ୍କ ହସର କାରଣ ବନୁଥିବେ, ହସିଲେ ଡାର୍କ ସ୍ପଟ୍ ନାହିଁ ନା, ଆପଣ ହସିପାରନ୍ତି, ଡେଲି ଡେଲି ହସନ୍ତୁ। ରହିଲି ବା, ନମସ୍କାର।